घर ନେଇକି ଏବେ ସଫା ପାଣି ବାହାରୁଛି ତାହେଲେ। ଆଉ ଯିବ ତା ହେଇନି ନେଇକି 15 ବର୍ଷ ତଳର ବୋର ଏତିକି ସଫା ହେଇଛି ବୋଲେ ଗ୍ରେଟ୍। ଆହୁରି ଅଧିକ କେତେ ସଫା ହବ? नोट मुक्का जिनको घर ନେଇକି ଏବେ ସଫା ପାଣି ବାହାରୁଛି ତାହେଲେ। ଆଉ ଯିବ ତା ହେଇନି ନେଇକି 15 ବର୍ଷ ତଳର ବୋର ଏତିକି ସଫା ହେଇଛି ବୋଲେ ଗ୍ରେଟ୍। ଆହୁରି ଅଧିକ କେତେ ସଫା ହବ? नोट मुक्का